Welcome back to my YouTube channel Dancing Queen Beauty। କାଲି ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି। ଭିଡ଼ିଓଟା ସବୁ ମୁଁ ରାତିରେ ପୋଷ୍ଟ କଲି, ରାତି ପ୍ରାୟ 11ଟା ହେଇଯିବ ହେଉଛି। କାଲି ମୁଁ କହିଥିଲି ଆପଣମାନଙ୍କୁ, ଆଜି ଆମ ଘରେ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ସେ ସ୍ପେଶାଲ ଗେଷ୍ଟ ହେଉଛନ୍ତି ମୋ ଦିଅର। ତେଣୁ ସେ ହେଉଛି ସେ ଆସିଛନ୍ତି। ସେ ଖାଲି ଏକ ମାନେ ଆସିନାହାନ୍ତି, ସେ ମୋ ପାଇଁ ବହୁତ ସାରା ଜିନିଷ ବି ନେଇକି ଆସିଛନ୍ତି। ଏବେ ତ ମୁଁ ଦେଖାଇ ପାରିବିନି। ମୁଁ ଦେଖାଉଛି ଆପଣମାନଙ୍କୁ ଜଷ୍ଟ ଏବେ ମୁଁ ହେଉଛି କ'ଣ କ'ଣ ବନଉଛି। ପୁରା ଆଜି ପୁରା ବାଲେଶ୍ୱରିଆ ଖାଇବା ଉପରେ ପୁରା ମାଡ଼ ପଡ଼ିବ। ମୁଢ଼ି, ମୁଢ଼ି ସାଙ୍ଗକୁ ପକୁଡ଼ି, ପକୁଡ଼ି ସାଙ୍ଗକୁ ଆଳୁ। ଏ ଦେଖନ୍ତୁ, ପକୁଡ଼ି ହେବାରେ ଲାଗିଛି। ଆମେ ଯେଉଁ ପିଆଜି କହୁଛୁ ଯେଉଁଟାକୁ, ପିଆଜି ହେବାରେ ଲାଗିଛି। ଏଇଟା ଲାଷ୍ଟଟା ରହିଲାଣି। ଏଠି ମୁଁ ଅଲରେଡ଼ି ବନେଇ ସାରିଲିଣି ଏତେ ଗୁଡ଼ାକ, ଏତେ ଗୁଡ଼ାକ ବନେଇ ସାରିଲିଣି। ଏବେ ଦେଖନ୍ତୁ, ଏଠି ଆଳୁଦମ ବି ବନା ସରିଛି। ଆଉ ତାପରେ ଆମେ ବନେଇବୁ, ମୁଁ ତାପରେ କାକୁଡ଼ି, ଟମାଟୋ ଏସବୁ ଗୁଡ଼ାକ କାଟିଦେବି। ତାପରେ ଆଚାର ଫାଚାର ଦେଇକି ସ୍ପେଶାଲ ପୁରା ବାଲେଶ୍ୱରିଆ ଖାଇବା। ଆଉ ଆଜି ବ୍ରେକଫାଷ୍ଟ ପୁରା ବାଲେଶ୍ୱରିଆ ଖାଇବା। ଆମେ ତ ବାଲେଶ୍ୱରିଆ ମାନେ, ମୁଢ଼ି ନହେଲେ ହେବନି। ତେଣୁ ଗାଁରୁ ସେ ଆସିଛନ୍ତି ଯେତେବେଳେ, ମୁଢ଼ି ସବୁ ନେଇକି ଆସିଛନ୍ତି। ମୁଢ଼ି ଆଉ କ'ଣ କ'ଣ ସବୁ, ସେଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ ଯେ ମୁଁ କ'ଣ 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 ସେ ମୋ ପାଇଁ ସବୁ ନେଇକି ଆସିଛନ୍ତି। ବନାଇବା ସରିଗଲାଣି। 2 ଦିନ ହେଲାଣି ସେ ଟ୍ରେନରେ ବସି ବସି ତାଙ୍କର ପୁରା ହାଲତ ଖରାପ ହେଇଗଲାଣି। ସେ ଓଡ଼ିଶାରୁ ତାମିଲନାଡ଼ୁକୁ ଆସିଲେ, ତେଣୁ ତାଙ୍କର ପୁରା ହାଲତ ଖରାପ ହେଇଗଲାଣି। ପକୁଡ଼ି ହେଇଗଲା। ସେମାନେ ଖାଲି ଅନେଇକି ବସିଛନ୍ତି ଦୁଇ ଭାଇ। ଜଷ୍ଟ ହେବ ପକୁଡ଼ି, ସେମାନେ ଖାଇବା ପାଇଁ ବସିବେ। ଏଇ ଦେଖନ୍ତୁ, ଏତିକି ପକୁଡ଼ି ବି କୁଳେଇବନି ସେମାନଙ୍କୁ। ସେମାନଙ୍କୁ କ'ଣ, ଆମ ତିନି ଜଣଙ୍କୁ କୁଳେଇବନି। ମୁଢ଼ି ସହିତ ଖାସ କରିକି ଆଳୁଦମ ଆଉ ପକୁଡ଼ି। ଆଉ ଚପ୍ ତ ଏଠି ମିଳୁନି, ଆଉ ଚପ୍ ବି ବନେଇବା ପାଇଁ ଟାଇମ୍ ହେଲାନି। ତେଣୁ ଚପ୍ ମୁଁ ବନେଇ ପାରିଲିନି, ଜଷ୍ଟ ଖାଲି ପକୁଡ଼ି ବନେଇ ଦେଇଛି। ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ, ସ୍ୱାଦିଷ୍ଟ ଗରମା ଗରମ ପକୁଡ଼ି ଆଉ ମୁଢ଼ି ଆଳୁଦମର ମଜା ନେବା। ଆକ୍ଚୁଆଲି ମୋ ଦିଅର ବହୁତ ଲାଜ କରନ୍ତି। ସେ ଜାଣନ୍ତିନି ଯେ ମାନେ ସେ କ୍ୟାମେରା ସାମ୍ନାକୁ ଆସନ୍ତିନି। ତେଣୁ ମୁଁ ହେଉଛି ପଛପଟୁ ହେଉଛି ମୋ ମାନେ କ୍ୟାମେରା ନେଇକି ହେଉଛି ମୁଁ ତାଙ୍କର ଭିଡ଼ିଓଟା ସୁଟ୍ କରୁଛି। ଦୁଇ ଭାଇ କଥାବାର୍ତ୍ତା ହେଉଛନ୍ତି। ମୋ ହଜବେଣ୍ଡ ବି ସେମିତି, ସେ କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ଲାଜ କରନ୍ତି। ତେଣୁ ଦୁଇ ଭାଇ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ତେଣୁ ସେମାନେ ଏମାନେ ଆରାମସେ ବସିକିନା ଖାଉଛନ୍ତି। ଦେଖନ୍ତୁ, ପକୁଡ଼ି ଥାଳି କରିଥିଲେ, ପୁରା ସରିଗଲାଣି। ଏବେ ଦୁଇ ଭାଇ ବସି ଖାଉଥିଲେ। ତାପରେ ସେଠି ଆଳୁଦମ ଅଛି, ଏ ମୁଢ଼ି, କାକୁଡ଼ି, ମିକ୍ସଚର୍, ସେଠି ବୁଟ, ଟମାଟୋ ଚଟଣି। ଆଉ ମୁଁ ଏବେ ଲଙ୍କା ବି ଅଛି। ଏବେ ଆଚାର ନେଇକି ଆସିବି, ଦେଲେ ସମସ୍ତେ ବସିକି ଆମେ ଖାଇବୁ ଏଇନା। ବାଲେଶ୍ୱରିଆ ମାନଙ୍କର ମୁଢ଼ି ମିଳିଗଲେ ତ ଆଉ କିଛି ନାହିଁ। ପୁଣି ଗାଁର ମୁଢ଼ି, ଗାଁରେ ହେଉଛି ମା ଭାଜିକି ଦେଇଛନ୍ତି। ହେଉଛି ବାହାରର ମୁଢ଼ି ଏତେ ଭଲ ଲାଗେନି ଖାଇବାକୁ। ତେଣୁ ଗାଁ ମୁଢ଼ି ଆସିଛି ମାନେ ପୁରା ଆମେ ପୁରା ଏକଦମ ମାନେ ମନ ପୁରା ଖୁସି। ତେଣୁ ଆରମ୍ଭ କଲୁ ଖାଇବା। ଏବେ ଦେଖିବା ଆସନ୍ତୁ, ମୋ ଦିଅର କ'ଣ କ'ଣ ସବୁ ଆଣିଛନ୍ତି। ଏ ହଳଦିଆ ବୁରାଟାରେ ଯେଉଁ ଦେଖୁଛନ୍ତି ଆପଣ, ସେଥିରେ ହେଉଛି ମୁଢ଼ି ଅଛି। ଆଉ ଗାଁ ଗହଳିରେ ଯେଉଁ କୁହନ୍ତିନି କି, କଡ଼କଡ଼ା ଟିକେ ଅଛି। ତାପରେ ଏ ଜରିରେ ପୋଇ ଶାଗ ଅଛି। ଏଠି ତ ମିଳେନି, ତାମିଲନାଡ଼ୁରେ କିଛି ବି ଶାଗ ମିଳେନି। ଖାଲି ପାଳଙ୍ଗ ମିଳେ ଆଉ ବେଳେବେଳେ ମାନେ ଖୁସୁଳା ଶାଗ ମିଳେ। ତେଣୁ ମା ମୋର ମାନେ ମା ମାନେ ମୋ ଶାଶୁ ମା ପୂରେଇକି ଦେଇଛନ୍ତି। ହେଉଛି ପୋଇ ଶାଗ ମୋ ପାଇଁ ଦେଇଛନ୍ତି। ତାପରେ ବହୁତ ସାରା ଜିନିଷ ଅଛି, ମୁଁ ଦେଖାଉଛି। ମୋ ଦିଅର ସେପଟେ ବସିଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। କଥା ହେଉଛନ୍ତି କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଏ ଦେଖନ୍ତୁ, ମିକ୍ସଚର୍ ଆସିଛି। ଆଉ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଦେଖନ୍ତୁ, ସେ ଜରିଟିରେ ହେଉଛି ପୋଇ ଦଣ୍ଠା ଅଛି। ମାନେ ହେଉଛି ଆମେ ତ ପୋଇ ଦଣ୍ଟା ଗାଁ, ଆମେ ତ ପୋଇ ଦଣ୍ଟା, ବାଲେଶ୍ୱର ସାଇଡ଼୍ ପୋଇ ଦଣ୍ଟା କହୁ। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ସେଗୁଡ଼ା କାଟିକି କରି ମା ମାନେ ପଠେଇଛନ୍ତି ଆମ ପାଇଁ। ମୁଁ ଖାଇବାକୁ ବହୁତ ଭଲ ପାଏ। ଏଠି ତାମିଲନାଡ଼ୁରେ ମିଳେନି, କେବଳ ଖାଲି ସଜନା, ମାନେ ସଜନା ଛୁଇଁ ମିଳେ, ଆଉ କିଛି ମିଳେନି। ତେଣୁ ମା ପଠେଇଛନ୍ତି ପୋଇ ଶାଗ। ପୁରାପୁରି ଆମେ ମାନେ ଟ୍ରେନରେ ଆସିଲେ, ମୋ ଦିଅର 2 ଦିନ ମାନେ 2 ଦିନ ଯାକ ଟ୍ରେନରେ ଆସିଲେ। ଆମେ କେବେ ଭାବିନଥିଲୁ ଯେ ପୋଇ ଶାଗ ଗୁଡ଼ାକ ମାନେ ଏମିତି ଠିକ୍ ଠାକ୍ ରହିବ ବୋଲି। ସଲରା ଗୋଟେ ମା ଦେଇଥିଲେ, ମାନେ ତିନି ବାଡ଼ି ଘରର ଆମର ସଲରା। ତେଣୁ ମା ଦେଇଥିଲେ, ସେ ସଲରାଟା ପାଚି ଯାଇଛି। ଏଥିରେ ବି ମା ପୋଇ ଭରିକି ଦେଇଛନ୍ତି। ଏଠି ମିଳେନି ଯେହେତୁ, ତେଣୁ ଆମକୁ ଦେଇଛନ୍ତି। ମୋ ଦିଅର ସେପଟେ ବସିଛନ୍ତି, କ୍ୟାମେରା ସାମ୍ନାକୁ ଆସିଯିବେ ବୋଲି ଘୋଡ଼େଇ ଘାଡ଼େଇ କରି ବସିଛନ୍ତି। ଆଉ ମାନେ ମଜାକରେ ସେ କ୍ୟାମେରା ସାମ୍ନାକୁ ଆସନ୍ତିନି, ତେଣୁ ହେଉଛି ତାଙ୍କର ହାତ ଦେଖାଯିବନି ବୋଲି ସେ ବେଡ଼ସିଟ୍ ଘୋଡ଼େଇ ଘାଡ଼ିକି ଆସିଛନ୍ତି। ସେଇଠି ବସିଛନ୍ତି କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଦେଖନ୍ତୁ କେତେ ଗୁଡ଼ାକ ହେଉଛି ମା ପୋଇ ଦେଇଛନ୍ତି, ମାନେ ପୋଇ ଶାଗ ଦେଇଛନ୍ତି। ସେ ଆମର ସେଥିରେ ହେଉଛି ମୁଢ଼ି ଗୁଡ଼ାକ ଦେଖୁଥିଲେ ବାହାର କରିକି। ଆଉ ତେଣୁ ଆମେ କହିଲୁ ରଖି, ଏବେ କିଛି କରିବୁନି, ରଖିଦେ, ପରେ ପୁଣି ଦେଖିବୁ। ଏ ଦେଖନ୍ତୁ ମିକ୍ସଚର୍ ଗୁଡ଼ାକ ବାହାରୁଛି। ଏପଟ ମିକ୍ସଚର୍ ମିଠା ଲାଗେ, ସେତେ ମାନେ ଟେଷ୍ଟି ନୁହଁ ଆମ ଓଡ଼ିଶାର ଯେମିତି ମିକ୍ସଚର୍। ସେଥିରେ ଆମର ଲଙ୍କା ଅଛି। ଏଟା ଦେଖନ୍ତୁ ପୁରା ଏଇଟା ହେଉଛି ମେନ୍ ଟୁଇଷ୍ଟ, ଯାହାକି ଜ୍ୱାଇଁଙ୍କର ମାନେ ଅର୍ଡ଼ର ଥିଲା। ଇଏ ମୋ ହଜବେଣ୍ଡଙ୍କର ଅର୍ଡ଼ର ଥିଲା ଯେ, ମାନେ ଅର୍ଡ଼ର ନୁହଁ, ହଜବେଣ୍ଡଙ୍କର ମାନେ ହଜବେଣ୍ଡଙ୍କ ପାଇଁ ହିଁ ମୋ ବୋଉ ଆଉ ବାପା ଦେଇ ପଠେଇଛନ୍ତି ଆରିସା ପିଠା। ଆରିସା ପିଠା ପାଇକି ମନ ପୁରା ଖୁସି, ଜ୍ୱାଇଁଙ୍କର ମନ ପୁରା ଖୁସି। ତେଣୁ ସେ ଆରିସା ପିଠା ହେଉଛି ପୁରା ଖାଇବାଟା ଟେଷ୍ଟ କରୁଛନ୍ତି। ଏଇନା ଆରିସା ପିଠା ଖାଉଛନ୍ତି। ଆଉ ସିଏ ଆରିସା ପିଠା ପାଇକି ମାନେ ପାଇକିନା ପୁରା ଖୁସି। ଆଉ ମୁଁ ଯେଉଁ ଏଟା ଖୋଲୁଛି, ମୁଁ ଏଟା ପାଇକି ପୁରା ଖୁସି। ଏଥିରେ ପୁରା ଆଚାର ଅଛି, ମାନେ ଦୁଇଟା ଡବା ଅଛି, ଦୁଇଟା ଡବାରେ ଦୁଇ ପ୍ରକାର ଆଚାର ଅଛି। ଆଚାର ମୋ ମାନେ ମୋର ପସନ୍ଦ, ମୋର ମିଠା ପିଠା କିଛି ପସନ୍ଦ ନୁହେଁ, ତେଣୁ ଆଚାର ମୋର ପାଇଁ ଆଚାର ଅଛି। ସେ ତ ପୁରା ପିଠା ଖାଇବାରେ ପୁରା ମୋ ମାନେ ପୁରା ମସ୍ତ ହେଇଯାଇଛନ୍ତି, ପୁରା ମାନେ ମଗ୍ନ ହେଇଯାଇଛନ୍ତି ପିଠା ଖାଇବେ। ଏଇନା ସେ ପିଠା ପାଇଲେ ଆଉ କିଛି ତାଙ୍କର ଦରକାର ନାହିଁ। ତେଣୁ ମୋର ତ ଆଚାର ହେଇଗଲା, ଏବେ ଆଉ କ'ଣ କ'ଣ ଅଛି ଦେଖିବା। ଆମ ମାନେ ବାଡ଼ି ଘରେ ଲଗେଇଛନ୍ତି ବାପା, ସବୁ କିଛି ଲଗେଇଛନ୍ତି। ତେଣୁ କାକୁଡ଼ି, ଏ ଆଚାର ଯେଉଁ ଆସିଛି ସେ ଆଚାରରେ ହେଉଛି ମାନେ ତେଲ ପଡ଼ିଯାଇଛି, ତେଣୁ ହେଉଛି ତାକୁ ମୁଁ ଟିକେ ପୋଛାପୋଛି କରିଦେଉଛି, ଖୋଲୁନଥିଲା। ଦେଖିବା କେମିତି କ'ଣ ଆଚାର। ପୁରା ବାସ୍ନାରେ ବାସ୍ନାରେ ପୁରା ମନ ଖୁସି ହେଇଯିବ, ଏତେ ଟେଷ୍ଟି। ମୋତେ ତ ଦେଖିକି ପୁରା ମାନେ ଲାଳ ଆସିଲାଣି, ଖାଇବାକୁ ଇଚ୍ଛା ହେଉଛି। ତେଣୁ ରଖିଦେଲି। ଏଇନା ଜଷ୍ଟ ଆମେ ମାନେ ବ୍ରେକଫାଷ୍ଟ କରିକି ଆସିଲେ, ଏତେ ଗୁଡ଼ାକ ମୁଢ଼ି ଫୁଡ଼ି ସବୁ ଖାଇକି ଆସିଲେ, ତେଣୁ ଆଉ କିଛି ଖାଇପାରିଲୁନି, ସେଟା ରଖିଥିଲେ। ଆଉ କ'ଣ କ'ଣ ଅଛି ଦେଖିବା। ସେ ସୋଲରଟା ପାଚି ଯାଇଥିଲା, ଏବେ ମୁଁ ଯାଉଛି ଗୋଟେ କିଛି ନେଇ ଆସିବି। ସେ ପାଚି ଯାଇଥିଲା ତ, ତେଣୁ ହେଉଛି ସବୁ ଲାଗି ଲାଗିଯାଇଛି। ଆମ ଗାଁ ବାଡ଼ି ଘରେ ସବୁ ଲଗାଯାଇଛି, କାକୁଡ଼ି ଆଉ କ'ଣ କ'ଣ ସବୁ ଲଗାଯାଇଛି। ତାକୁ ହେଉଛି ଦେଖନ୍ତୁ, ଏବେ ଦୁଇ ଭାଇ ଆସିଲେ ହେଉଛି ମାନେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଏଠି ତ ମାନେ ଦୁଇ ଭାଇଙ୍କର ମାନେ ଭଉଣୀ ନାହାନ୍ତି, ମୋ ନଣନ୍ଦ ଅଛନ୍ତି, ମାନେ ଅପା ଅଛନ୍ତି ଗାଁରେ, ଏବେ ଦୁଇ ଭାଇ ବାହାରେ ଅଛନ୍ତି। ତେଣୁ ସେମାନେ ନିଜେ ନିଜେ ଦୁଇ ମାନେ ଦିହେଁ ଦୁଇ ଜଣଙ୍କ ହାତରେ ସେମାନେ ରାକ୍ଷୀ ବାନ୍ଧି ଦେଉଛନ୍ତି। ମାନେ ଏକାଥରେ ବାନ୍ଧିଲେ ହେବନି, ଜଣ ପରେ ଜଣେ କରି ଇଏ ପ୍ରଥମେ ବଡ଼ ଭାଇ ହାତରେ ସାନ ଭାଇ ବାନ୍ଧି ଦେଉଛନ୍ତି, ପୁଣି ସାନ ଭାଇ ହାତରେ ବଡ଼ ଭାଇ ବାନ୍ଧି ଦେଉଛନ୍ତି। ମାନେ ସେମାନେ ଏଇଭଳିଆ ହେଇକି ବାନ୍ଧିବେ। ଏବେ ମାନେ ପାଞ୍ଚ ଜଣଙ୍କ, ପାଞ୍ଚ ଜଣ ଭଉଣୀଙ୍କର ବାନ୍ଧିବାର ଅଛି, ତେଣୁ ଜଣେ ପରେ ଜଣେ କରି ବାନ୍ଧିବେ। ମାନେ ଯେମିତି ଭଉଣୀ ବାନ୍ଧେ ସେମିତି ବାନ୍ଧୁଛନ୍ତି, ମାନେ ଯିଏ ଯାହା ହାତରେ। ପ୍ରଥମ ବନ୍ଧା ସରିଲା, ତାପରେ ସେକେଣ୍ଡ ବନ୍ଧା ଚାଲିଛି। ଏବେ ଦେଖନ୍ତୁ ଦୁଇ ଭାଇ କେମିତି ବସିକି ହେଉଛି ରାକ୍ଷୀ ମାନେ ବାନ୍ଧୁଛନ୍ତି। ସେମାନଙ୍କର ତ ଏଠି ଭଉଣୀ ନାହାନ୍ତି, ତେଣୁ ଯିଏ ଯାହା ବାନ୍ଧି ପକାଉଛନ୍ତି। ମାନେ ସେମାନଙ୍କର ତିଲକ ଦେବାର ବି ଟାଇମ୍ ହେଲାଣି। କହିଲେ ଆମର ତିଲକ ଫିଲକ କିଛି ଦରକାର ନାହିଁ, ଆମେ ଦୁଇ ଜଣ ରାକ୍ଷୀ ବାନ୍ଧିଦେବୁ, ମିଠା ଖାଇଦେବୁ। ତେଣୁ ସେମାନେ ଦୁଇ ଜଣ ବସିକି ହେଉଛି ରାକ୍ଷୀ ବାନ୍ଧୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲି। ତେଣୁ ସେମାନେ ଯିଏ ଯାହା ମାନେ ଯେମିତି ପାରିଛନ୍ତି ବସିଛନ୍ତି, ସେମାନେ ଭିଡ଼ିଓ କରିବାରେ ଲାଗିଛନ୍ତି, ସରି ରାକ୍ଷୀ ବାନ୍ଧିବାରେ ଲାଗିଛନ୍ତି। ତେଣୁ ସେମାନଙ୍କର ଧ୍ୟାନ ନାହିଁ କ'ଣ ହେଉଛି ନ ହେଉଛି, ଯିଏ ଯାହା ରାକ୍ଷୀ ବାନ୍ଧିବାରେ ଲାଗିଛନ୍ତି ଦୁଇ ଭାଇ ଜଣ। ଏବେ 2 ନମ୍ବର ରାକ୍ଷୀ ବନ୍ଧା ସରିଲା, ଏବେ ପାଞ୍ଚ ପାଞ୍ଚଟା ରାକ୍ଷୀ ବନ୍ଧାଯିବ। ଯେହେତୁ ମୋର ତ ଜଣେ ନଣନ୍ଦ, ବାକି ମୋ କକାଶୁରଙ୍କ ଝିଅ ଆଉ ବଡ଼ବାପାଙ୍କ ଝିଅ, ଏମିତି ସମସ୍ତେ ମିଶିକି ପାଞ୍ଚ ଜଣ ଭଉଣୀ, ତେଣୁ ପୁରା 5ଟା ଲେଖାଏଁ ରାକ୍ଷୀ ବାନ୍ଧିବେ। ଦୁଇ ଜଣ ବସିକି ରାକ୍ଷୀ ବାନ୍ଧୁଛନ୍ତି ସବୁ ଖୋଲିକି। ଦେଖନ୍ତୁ, ଜଣେ ମାନେ ପ୍ରଥମେ ଇଏ ବାନ୍ଧୁଛନ୍ତି, ତାପରେ ସିଏ ବାନ୍ଧୁଛନ୍ତି। ଏମିତି ନାହିଁ ଯେ ହେଉଛି ମାନେ ଜଣେ ଜଣକୁ 5ଟା ଯାକ ପୁରା ରାକ୍ଷୀ ବାନ୍ଧିକି ତାପରେ ହେଉଛି ରାକ୍ଷୀ ବାନ୍ଧିଲେ ହେବ, କିନ୍ତୁ ନା, ସେମିତି ନାହିଁ। ସେମାନେ ମାନେ ଭାବୁଛନ୍ତି ମାନେ ରାକ୍ଷୀ ଯେମିତି ବାନ୍ଧାଯାଏ ସେମିତି ହିଁ ବାନ୍ଧୁଛନ୍ତି। ଅତିରିକ୍ତ କହିଲାରୁ ହେଉଛି ସେମାନଙ୍କୁ ଯେ ମୁଁ ଏବେ ମୁଁ ସିନ୍ଦୁର ଲଗେଇ ଆଣୁଛି, ମୁଁ ତିଲକ ଦେଇକି ତାପରେ ଇଏ କରନ୍ତୁ, ନା ନା କହୁଥିଲେ। ଅତି ବାଧ୍ୟ କଲାରୁ ସେମାନେ ଆଣିଛନ୍ତି। ହାତରେ ପୁରା ହାତ ମାନେ ଭର୍ତ୍ତି ପୁରା ରାକ୍ଷୀ ବାନ୍ଧିଛନ୍ତି, ନିଜେ ନିଜେ ବାନ୍ଧି ପକାଇଛନ୍ତି ସେମାନେ। ମୁଁ ତ ମୋ ଭାଇକୁ ରାକ୍ଷୀ ବାନ୍ଧି ପାରିଲିନି, ସିଏ ତ ମୁମ୍ବାଇରେ, ତେଣୁ ଏମାନେ ଯିଏ ଯାହା ତାର ରାକ୍ଷୀ ବାନ୍ଧି ପକାଉଛନ୍ତି। ଆଉ ପୁରା କଲାଇ ଭର୍ତ୍ତି କରି ପକାଇଛନ୍ତି ହାତରେ। ଏବେ ସରିଲା, ରାକ୍ଷୀ ବାନ୍ଧା ସରିଲା। ମୋ ଦିଅର ଦେଖନ୍ତୁ ମୋତେ କେମିତି ଚିଡ଼ଉଛନ୍ତି। ଏବେ ରାକ୍ଷୀ ବାନ୍ଧା ଫାଇନାଲି ସରିଲା, ତାପରେ ଦିଅରଙ୍କ ହାତ ସରିବ, ଏବେ ବନ୍ଦାପନା ଷ୍ଟାର୍ଟ ହେବ। ଏଇ ଦେଖନ୍ତୁ, ଏବେ ବନ୍ଦାପନା ଆରମ୍ଭ ହେଉଛି। ମୁଁ ଅତିରିକ୍ତ କହିଲାରୁ ସେମାନେ ବନ୍ଦାପନା କରୁଛନ୍ତି। ଦେଖନ୍ତୁ କେମିତି ବନ୍ଦାପନା କରୁଛନ୍ତି। ବନ୍ଦାପନା ବି ଠିକ୍ସେ କରି ଆସିନି। ଆଉ ହାତକୁ ବନ୍ଦାପନା କରୁଛନ୍ତି। ହାତକୁ ବନ୍ଦାପନା କରିସାରିଲା ପରେ ସିନ୍ଦୁର ଦେବେ ଏଇନା। ହଁ, ସିନ୍ଦୁର ଦେଲେ, ଟିକେ ଚାଉଳ ପକାଇ ଦେଉଛନ୍ତି। ତାପରେ ଚାଉଳ ଇଏ, ତାପରେ ସାନ ଭାଇ ନେବେ ଏଇନା, ବନ୍ଦାପନା କରିବେ। ଇଏ ବି ଜାଣନ୍ତିନି ଯେ କେମିତି ବନ୍ଦାପନା କରାଯାଏ। ଦେଖନ୍ତୁ କେମିତି ଗୋଟିଏ ହାତରେ ବନ୍ଦାପନା କରୁଛନ୍ତି। ତାପରେ ତିଲକ ଦେବେ। କେମିତି ତିଲକ ଦେବେ ଦେଖନ୍ତୁ। ଏବେ ତିଲକ ଦେଇ ସାରିବେ। କେମିତି ମଜାମସ୍ତି କରୁଛନ୍ତି ଦୁଇ ଭାଇ। ତିଲକ ଦେଇ ସାରିବେ, ତାପରେ ହେଉଛି ଯେଉଁ ମୁଁ ଦେଖନ୍ତୁ ଦୁଇ ଭାଇ କେମିତି ମସ୍ତି କରୁଛନ୍ତି, ଚାଉଳ ଫିଙ୍ଗି ଦେଉଛନ୍ତି। ମୁଁ ମାନେ ମୁଁ ଆଣିଥିଲି ଦୁଇଟା ଯାକ ମିଠା, କିନ୍ତୁ ହେଉଛି ମାନେ ୱେଟ୍ ହେଲାଣି, ସେମାନେ ଖାଇ ଦେଇ ଯାଇଥିଲେ। ଏବେ ନିଜେ ଖାଇକି ମୋତେ ମାନେ ମୋତେ ଯାଚୁଛନ୍ତି ଯେ ମୁଁ ଖାଇବି ବୋଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମେ ହେଉଛି ଆମେ ବାଲେଶ୍ୱରିଆ ମାନେ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ବେଶୀ ପସନ୍ଦ କରୁ। ତାପରେ ହେଉଛି ଲଞ୍ଚ ମାନେ ବ୍ରେକଫାଷ୍ଟ ସରିଲା। ତାପରେ ରାକ୍ଷୀ ବାନ୍ଧିବାରେ ଦୁଇ ଭାଇଙ୍କର ଭଉଣୀ ଏଠି ନାହାନ୍ତି, ମାନେ ମୋ ନଣନ୍ଦ ଏଠି ନାହାନ୍ତି, ସେ ଗାଁରେ ଅଛନ୍ତି। ତେଣୁ ହେଉଛି ଦୁଇ ଭାଇ ଯିଏ ଯାହାକୁ ରାକ୍ଷୀ ବାନ୍ଧିଦେଲେ। ରାକ୍ଷୀ ବାନ୍ଧିକି ଯିଏ ଯାହାକୁ ବି ତିଲକ ଲଗେଇଦେଲେ, ଯିଏ ଯାହାକୁ ବନ୍ଦାପନା ବି କରିଦେଲେ। ତେଣୁ ନିଜେ ନିଜେ ସବୁ କିଛି କରିନେଲେ। ସୋ ଆଉ ମୁଁ ଆପଣମାନଙ୍କ ସହିତ ଲଞ୍ଚ ବି ଆମେ କେମିତି କ'ଣ କଲୁ, ମୁଁ ଗାଁରୁ ଯେଉଁ ଆସିଥିଲା ପୋଇ ଆଉ ସବୁ ପରିବା ଗୁଡ଼ାକ, ଗାଁର ପରିବାର ଯେଉଁ ମୁଁ ସ୍ୱାଦିଷ୍ଟ ଅଛି, ମାନେ ସ୍ୱାଦ ଅଛି, ଏ ବାହାରେ ସେମିତି ନାହିଁ କିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ଯେ ଆମେ ଲଞ୍ଚରେ କ'ଣ ଖାଇଲୁ। ଆଜି ଗହ୍ମା ପୂର୍ଣ୍ଣମୀ, ତେଣୁ ଆମେ ଆମିଷ କଲୁନି, ପୁରା ମୁଁ ନିରାମିଷରେ ଆଜି ସବୁ ରୋଷେଇ କଲି। ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ଯେ କ'ଣ କ'ଣ ରୋଷେଇ କଲି। ବାକି ଏମିତି ମୋର ତ କେହି ଏଠି ନା ମାନେ କଥା କହିବା ପାଇଁ ପାଖରେ ଏଠି କେହି ନାହାନ୍ତି। ତେଣୁ ମୁଁ ବହୁତ ଦିନ ପରେ ମାନେ ଏକା ଥିଲି। ସେ ତ ଡ୍ୟୁଟି ଚାଲି ଯାଆନ୍ତି, ଏକା ଥିଲି। ବହୁତ ଦିନ ପରେ ଦିଅର ଆସିଛନ୍ତି, ମଜା ମସ୍ତି ପୁରା ଚାଲିଲା। ତେଣୁ ମୁଁ ଆଉ ଲଞ୍ଚ ଆଉ କିଛି ଭିଡ଼ିଓ ମୁଁ ଆଉ କରିପାରିଲିନି। ତେଣୁ ବାସ୍ ସେଇ ସେଇ ସେତିକି ଭିଡ଼ିଓ ହିଁ କରିଛି। ଆଉ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ଯେ ଲଞ୍ଚ ପରେ କ'ଣ କଲୁ କ'ଣ ନାହିଁ। ସେ ମଜାମସ୍ତିରେ ପୁରା ଚାଲିଗଲା। ଭିଡ଼ିଓ କରିବାକୁ ପୁରା ଟାଇମ୍ ମିଳିଲାନି କି ସେମାନେ ଭିଡ଼ିଓ ବି କରିବାକୁ ବି ଦେଲେନି। ତେଣୁ ମୁଁ ଆଉ କରିପାରିଲିନି ଭିଡ଼ିଓ। ଦେଖିଲେ ଆମ ବାଲେଶ୍ୱରିଆ ମାନଙ୍କର ଖାଇବା କେମିତି କ'ଣ, ଆପଣମାନଙ୍କୁ ତ ଭଲ ଲାଗିଥିବ ନିହାତି ଆମ ବାଲେଶ୍ୱରିଆ ମାନଙ୍କୁ ଖାଇବା। ଦିଅର ବାବୁକୁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଥାନ୍ତି, କ୍ୟାମେରା ସାମ୍ନାକୁ ଆଣିଥାନ୍ତି। ବାକି ସେ କ୍ୟାମେରା ସାମ୍ନାକୁ ଆସିବାକୁ ମାନେ ଭଲ ପାଆନ୍ତିନି। ସେ ଟିକେ ଲାଜ କରନ୍ତି, ଲାଜକୁଳା ପିଲାଟା। ତେଣୁ ସେ କ୍ୟାମେରା ସାମ୍ନାକୁ ଆସନ୍ତିନି। ତେଣୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ମୁଁ ନିହାତି ଯେତେବେଳେ ହେଉ ମୁଁ ଆପଣମାନଙ୍କ ସହିତ ଦେଖେଇବି। ସେ ହେଉଛି ତାଙ୍କର ଫେସ୍ ମୁଁ ନିହାତି ଦେଖେଇବି, ଆପଣମାନଙ୍କୁ ଦେଖେଇବି। ସେ ଆସିଛନ୍ତି, ଏଠି ରହିବେ ଏବେ, ଗୋଟାଏ ମାସ ରହିବେ। ତାପରେ ଆମେ ଗାଁକୁ ଯିବୁ। ଅକ୍ଟୋବର ମାସରେ ଆମେ ଗାଁକୁ ଯିବୁ। ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଏବେ ମୁଁ ଏଇଠି ଭିଡ଼ିଓଟା ଶେଷ କରୁଛି। ତେଣୁ ଆପଣମାନେ ମୋ ଆପଣମାନେ ତ ଜାଣିଥିବେ, ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତେଣୁ ଆପଣମାନେ ଦେଖିବେ। Please, please, please support me. ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। Please, please comment and subscribe my channel. Thank you so much.